ଆମର ପରମ ସୌଭାଗ୍ୟ ଯେ 1984 ମସିହାରୁ ଆମେ ଆରମ୍ଭ କରିଛୁ ଏ ସ୍କୁଲକୁ। ଇଏ ଶରୀରର ବୟସ 84, ସ୍ୱାମୀ ଜଗନ୍ନାଥାନନ୍ଦଜୀ ମହାରାଜଙ୍କର ବୟସ 80। ସେବେଠାରୁ ଆମର 31 ବ୍ୟାଚ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଇକରି କେହି ଫେଲ୍ ହୋଇନଥିଲେ। ଏବେ CBSEର 2 ବ୍ୟାଚ୍ ଆମର 100% ରେଜଲ୍ଟ ହୋଇଛି। ଏ ବର୍ଷ ଆମର ରେକର୍ଡ ଦେଇଛି 97.6% ହାଏଷ୍ଟ ମାର୍କ ରଖିଛି ସୌଭାଗ୍ୟ କୁମାର ଦାସ। ଆମେ ଗର୍ବିତ ସେଥିପାଇଁ ଏବଂ 100% ରେଜଲ୍ଟ ସମସ୍ତେ ଭଲ ଭାବରେ। ସେମାନେ ଖାଲି ବଡ଼ ମଣିଷ ହେବାକୁ ଚାହୁଁନାହାନ୍ତି, ଭଲ ମଣିଷ ହୋଇ ତାପରେ ବଡ଼ ମଣିଷ ହେବେ। ସେହି ଶିକ୍ଷା ସାତ୍ୱିକ ଆହାର, ଗୋଶାଳାରୁ ଦୁଗ୍ଧ, ଯୋଗାସନ, ପ୍ରାଣାୟାମ, ଆସନ ପ୍ରାଣାୟାମ କରି ଭୋର 4:30 ଉଠି ସେମାନେ ସାତ୍ୱିକ ଜୀବନଯାପନ କରି ଗୋଟିଏ ମ୍ୟାନ୍ ମେକିଂ, ନେସନ୍ ବିଲ୍ଡିଂ ଆଉ ସେଲ୍ଫ ରିଏଲାଇଜେସନ୍ ଦିଗରେ ଆଗଉଛନ୍ତି, ଆମେ ଗର୍ବିତ। ଆମେ ଏଠାରେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ସ୍ୱାମୀ ଶିବାନନ୍ଦଙ୍କର ଯେଉଁ ଶିକ୍ଷା ଦାନ ପଦ୍ଧତି, ତାକୁ ଏଠି ଆମେ ବ୍ୟବହାର କରୁଛୁ। ଅର୍ଥାତ୍ ଗୋଟେ ରୀତିମତ ପ୍ରଦର୍ଶନ ହେଉଛି କି ଯଦି ପିଲାମାନେ ପ୍ରାତଃକାଳ ଉଠନ୍ତି ଏବଂ ଯୋଗାସନ ପ୍ରାଣାୟାମ କରନ୍ତି, ସ୍ୱାଧ୍ୟାୟ କରନ୍ତି ଏବଂ ନିୟମିତ ଭାବରେ ଡାଏରୀ ଲେଖି ରୁଟିନ୍ କରି ଯଦି ସାରାଦିନ କଟାନ୍ତି ଏବଂ ଶିକ୍ଷକମାନେ ଯଦି ତାଙ୍କର ନିତ୍ୟ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯତ୍ନ ନିଅନ୍ତି, ତାହେଲେ ସବୁ ପିଲାମାନଙ୍କର ସମା ଅଭୂତପୂର୍ବ ଉନ୍ନତି ହୋଇଥାଏ। ଏଠି ପିଲାମାନେ କମ୍ ନମ୍ବର ରଖି ଆସନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା ମାଟ୍ରିକ୍ ଦେଲାବେଳକୁ ସମସ୍ତେ 60 ଉପରୁ ରଖନ୍ତି। ଏ ବର୍ଷ ସେହିଭଳି ଭାବରେ ଆମେ ଆମ ପିଲାମାନେ ଭଲ କରିଛନ୍ତି। ଇନସ୍ପାଇଟ୍ ଅଫ୍ ଦି ଏ ଯେଉଁ କରୋନା, ସେମାନେ ଇଏରେ କେଉଁଥିରେ ପଢ଼ୁଥିଲେ, ଅନଲାଇନ୍ ଟିଚିଂରେ ପଢ଼ି ବି ଏମାନେ ଭଲ ରେଜଲ୍ଟ କରିଛନ୍ତି। ତେଣୁ ଏ ଭଲ ରେଜଲ୍ଟ ପଛରେ କେବଳ ଗୁରୁଦେବଙ୍କ ଆଶୀର୍ବାଦ ଏବଂ ସେମାନଙ୍କର ଯୋଗ ସାଧନା, ଏ ଦୁଇଟା ଦରକାର। ସେମାନେ କ'ଣ କରୁଛନ୍ତି, ଥ୍ୟାଙ୍କସ୍ ଟୁ ଦେମ୍, ସେମାନେ ସବୁ ଯୋଗୀ ହେଇକି ଯାଉଛନ୍ତି। 4 ଉଠୁଛନ୍ତି, 4 ଉଠି ତାପରେ ପ୍ରେୟାର କରୁଛନ୍ତି, ପ୍ରେୟାର କରି ଅଧଘଣ୍ଟେ ସ୍ୱାମୀଜୀ କି ଆମେ ସମସ୍ତେ ରହୁଛୁ। ଆଉ ଏ ବର୍ଷ ସ୍ପେଶିଆଲି ଆମର ପ୍ରେସିଡ଼େଣ୍ଟ ହେଉଛନ୍ତି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ, ଏ ଭାଇସ୍ ପ୍ରେସିଡ଼େଣ୍ଟ ଇଣ୍ଟରନ୍ୟାସନାଲ ଡିଭାଇନ୍ ଲାଇଫ୍ ସୋସାଇଟି ରିଷିକେଶ, ଆସିକି 2 ଥିଲେ। ତା'ର ମଧ୍ୟ ପ୍ରଭାବ ପଡ଼ିଛି ବିଶେଷ ଭାବରେ ଏ କରୋନା ସମୟରେ। ତେଣୁ ଏଇ ଯେଉଁ ପିଲାମାନେ ନିୟମିତତା, ନିତ୍ୟତା, ନିରନ୍ତରତା ଏହାକୁ ଅଭ୍ୟାସ କରି ତାଙ୍କର ଜୀବନକୁ ନିର୍ବାହ କରୁଛନ୍ତି, ଅଟୋମେଟିକ୍ ଆମ ରେଜଲ୍ଟ ହେଉଛି, ଆମେ ବ୍ୟସ୍ତ ହେଉନୁ।